ଚାଲିଛି ରାଜ୍ୟର ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ବାଲଟ ବକ୍ସରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବାକୁ ଆଜି ସକାଳୁ ଲୋକମାନଙ୍କ ଭିତରେ ଦେଖିବାକୁ ମିଳିଥିଲା ବେଶ ଉତ୍ସାହ। ସକାଳ 7ରୁ ସମସ୍ତ ଭୋଟ କେନ୍ଦ୍ରଗୁଡ଼ିକରେ ଲମ୍ବା ଲାଇନ୍ ଲାଗିଥିଲା। କୋଭିଡ୍ ଲାଗି ଗୋଟିଏ ବୁଥ୍ରେ 300-500 ଲୋକଙ୍କ ଭୋଟ ଦେବା ଲାଗି ବ୍ୟବସ୍ଥା କରାଯାଇଥିବାରୁ ସମସ୍ତେ କଟକଣା ଭିତରେ ନିଜ ନିଜର ମତ ଅଧିକାର ସାବ୍ୟସ୍ତ କରିଥିଲେ। ବିଶେଷକରି ମହିଳାମାନଙ୍କୁ ସମ୍ମାନ ଜଣାଇ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ପିଙ୍କ ମତଦାନ କେନ୍ଦ୍ର ଖୋଲାଯାଇଥିଲା, ଯେଉଁଥିରେ ମହିଳା ପୁଲିଂ ଅଧିକାରୀଙ୍କ ଗହଣରେ ଭୋଟ ଦେଇଥିଲେ ମହିଳା। ସେହିପରି ମାଓ ଇଲାକାରେ ମଧ୍ୟ ଲୋକମାନେ ବିନା ଭୟରେ ସ୍ୱତଃପ୍ରବୃତ ଭାବେ ଏହି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିଲେ। ତେବେ ଦିନ ଗୋଟାଏ ପର୍ଯ୍ୟନ୍ତ ମତଦାନ ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲେ ବି ଯେଉଁମାନେ ଏହି ସମୟ ଭିତରେ ବୁଥ୍ରେ ରହିଯାଇଥିଲେ ସେମାନଙ୍କୁ ନିଜ ମତ ସାବ୍ୟସ୍ତ କରିବାକୁ ସୁଯୋଗ ମିଳିଥିଲା। ତମେ ଭୋଟ ଦେଲ ନା ବାବା? ଭୋଟ ଦେଲି। ତମେ କେନ୍ତା ପ୍ରାର୍ଥୀକେ ଭୋଟ ଦେଇଛ? ଆମର ପଞ୍ଚାୟତର ଯେ ଉନ୍ନତି କରିବା ତାକେ ଯେ ହେଇକରି ଭୋଟ ଦେଲି। ଏର ଭିତରେ କ୍ୟାମେରାରେ କଏଦ ହୋଇଥିବା ଏମିତି କିଛି ଦୃଶ୍ୟ ବି ଗଣତନ୍ତ୍ରର ଏହି ମହା ଉତ୍ସବର ଆହୁରି ଶୋଭା ବଢ଼ାଇଥିଲା। କେଉଁଠି 80-90 ବର୍ଷର ବୃଦ୍ଧ ବୃଦ୍ଧା ଏହି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଥିଲେ ତ ଆଉ କେଉଁଠି ଗର୍ଭବତୀ ମହିଳା। ତେବେ ନୂଆକରି ଭୋଟ ଦେଉଥିବା ଯୁବବର୍ଗର ପିଲାମାନେ ଏହି ଉତ୍ସବରେ ନିଜକୁ ସାମିଲ କରି ଗଣତନ୍ତ୍ରର ଏପରି ନିଆରା ପରମ୍ପରାକୁ ଅନୁଭବ କରିଥିଲେ। ସେପଟେ ଆଜି ପ୍ରଥମ ପର୍ଯ୍ୟାୟରେ 30 ଜିଲ୍ଲାର 71 ବ୍ଲକରେ ମତଦାନ ହୋଇଥିଲା, ଯେଉଁଥିରେ 22,379 ୱାର୍ଡ ମେମ୍ବର, 1,669 ସରପଞ୍ଚ ଓ 200 ଜିଲ୍ଲା ପରିଷଦ ଆସନ ପାଇଁ ହୋଇଥିଲା ମତଦାନ। 200 ଜିଲ୍ଲା ପରିଷଦ ଆସନ ପାଇଁ ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ 726 ଜଣ ପ୍ରାର୍ଥୀ। ମୋଟ 67,51,000 ମତଦାତା ପ୍ରାୟ 45,000 ପ୍ରାର୍ଥୀଙ୍କୁ ଦେଇଥିଲେ ଭୋଟ। ତେବେ ଏଥିପାଇଁ 22,379 ବୁଥ୍ ପ୍ରସ୍ତୁତ କରାଯାଇଥିବା ବେଳେ ଏଥିମଧ୍ୟରୁ 3,357 ବୁଥ୍ ରହିଥିଲା ଉତ୍ତେଜନାପ୍ରବଣ, ଯାହାକୁ ଦୃଷ୍ଟିରେ ରଖି ନିର୍ବାଚନ ପାଇଁ 37,245 ପୋଲିସ କର୍ମଚାରୀ ନିୟୋଜିତ କରାଯିବା ସହ ମୁତୟନ ହୋଇଥିଲେ 225 ପ୍ଲାଟୁନ୍ ଫୋର୍ସ। ଏହାର ଭିତରେ ପ୍ରଥମ ପର୍ଯ୍ୟାୟରେ 70%ରୁ ଉର୍ଦ୍ଧ୍ୱ ମତଦାନ ହୋଇଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସବୁପରେ ବି ଢେଙ୍କାନାଳରେ 3ଟି, ଯାଜପୁରରେ 7ଟି ଓ ପୁରୀ ଜିଲ୍ଲାର 5ଟି ବୁଥ୍ରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ନିର୍ବାଚନ ବାଧାପ୍ରାପ୍ତ ହୋଇଥିବା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ମୁଁ ଡିଜିଙ୍କ ସହିତ କଥା ହେଇଛି ଏ ବିଷୟରେ ସ୍ପେସିଫିକାଲି, ଏବଂ ତାଙ୍କୁ ଚିଠି ବି ଲେଖିଛି ଏଇ ସମ୍ପର୍କରେ। କେତୋଟି ଜାଗାରେ ବ୍ୟାଲଟ ବକ୍ସକୁ ବି ସେମାନେ ସ୍ନାଚିଂ କରିବା ଚେଷ୍ଟା କରିଛନ୍ତି, ସେ ବିଷୟରେ ଡିଟେଲ ରିପୋର୍ଟ ଆସିଲେ ଆମେ ଆପ୍ରୋପ୍ରିଏଟ ଆକ୍ସନ ନେବୁ। ତେବେ ଚଳିତ ଥର 5ଟି ପର୍ଯ୍ୟାୟରେ ମୋଟ 6,794 ଗ୍ରାମ ପଞ୍ଚାୟତ, 91,913 ୱାର୍ଡରେ ଭୋଟ ଗ୍ରହଣ ହେବାକୁ ଯାଉଥିବା ବେଳେ 2,79,00,000ରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ, ଆଉ ଏଥିପାଇଁ 91,913 ବୁଥ୍ରେ 13,785 ବୁଥ୍କୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ତେବେ ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଥିବା ବେଳେ ବାହାର ନେତାଙ୍କୁ ନିର୍ବାଚନ ଅଞ୍ଚଳ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।